ମର୍ଣ୍ଣିଙ୍ଗ ସାଙ୍ଗମାନେ, ସିନୁ ସକାଳ 6ଟାରେ ଉଠିଯାଇଛି, ଏମିତିକି ତା ବାପାଙ୍କର ସକାଳ 6ଟାରେ କାମ ଥିଲା, ସେ ଉଠିକି ଗଲେ, ସିନୁ ଉଠିଯାଇଛି। ତା ସହିତ ମୁଁ ଲାଗିପଡ଼ିଲି ଟିକେ ଘର ଘର ସଫା ପଫା କରିବା ପାଇଁ। ତା'ପରେ ମୁଁ ଗାଧୋଇଟାକି ଫ୍ରେଶ୍ ହୋଇଗଲି। ଫ୍ରେଶ୍ ହୋଇସାରିଲା ପରେ ବୋଉଙ୍କୁ ପଚାରିଲି କିସ ହେବ। ଏଠି ଗୋଟେ ଦେଖନ୍ତୁ ଶାଗରେ ନୂଆ ରେସିପି ଆଇଟମ୍ କରୁଛି, ଯେମିତିକି ଶାଗ କଖା ସିଝେଇ ଦେଇଛି, ଶାଗ ସହିତ ରସୁଣ ତିନିଟା କଞ୍ଚା ଲଙ୍କା କିଛି ଲୁଣ ଦେଇକି ଶାଗକୁ ସିଝେଇଲି। ଶାଗରେ ଟୋଟାଲି ପାଣି ଦେବେନି, କାରଣ ପାଣି ନିହାତି ବାହାରିବ। ଦେଖନ୍ତୁ ଶାଗ ସିଝିଗଲାଣି। ଏବେ ଦେଖନ୍ତୁ ଶାଗରେ କେତେ ପାଣି ବାହାରୁଛି, ତ ପାଣି ଦେବା ଦରକାର ନାହିଁ। ଶାଗକୁ ଗୋଟେ ପ୍ଲେଟ୍ରେ ଛାଣିକି କାଢ଼ିଦେଇଛି। ଏବେ ଟିକିଏ ସୋରିଷ ତେଲ ଦେଇକି ଭଲସେ ଲଙ୍କା ସହିତ ମ୍ୟାଶ୍ କରିଦେବି, ତା'ର ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଲାଷ୍ଟରେ ଦେଖନ୍ତୁ ଥଣ୍ଡା ହୋଇଗଲା ପରେ ମୁଁ ଚଟଣି ଦେଲି। ଚଟଣି କରିସାରିଲା ପରେ ତା'ର ଲାଷ୍ଟ କିଛି ଏମିତି ଖାଉଛି, ବହୁତ ଟେଷ୍ଟ ଲାଗିବ। ତା'ପରେ ସିନୁ ଯେହେତୁ ସକାଳ 6ଟାରେ ଉଠିଥିଲା, ତା'ପରେ ସେ ପୁଣି ସ୍କୁଲ ହେଇଥିଲା, ଏବେ ସେ ଉଠିଲା, ଉଠେଇ ଟିକେ ନିଦ ଭାଙ୍ଗୁଛି। ଆଉ ଆପଣମାନଙ୍କୁ ଟିକେ ହାଇ କରିଦେଉଛି। ତ ସେ ଏବେ ଖାଇବ, ତା'ର ଖାଇବା ରେଡ଼ି କରିଦେଇଛି। ଯେହେତୁ ସେ ହେଉଛି ତା'ର ଦାଦୁ ପଚିକି ପଳେଇଛନ୍ତି, ସେ ସାର ବର୍ଷ ଆସିକି ହେଇଥିଲା, ତ ମୁଁ ସେଥିପାଇଁ କହୁଛି। ତା'ପରେ ବାପା ଗୋଟେ ମକା ଆଣିଥିଲେ ମୋତେ କହିଲେ ପୋଡ଼ିବା ପାଇଁ, ମକାକୁ ମୁଁ ପୋଡ଼ୁଛି। ଚାକିରି ଥିଲେ ମୋର ଲଞ୍ଚ ସବୁ ରେଡ଼ି ହୋଇଥିଲା, ଆଉ ଏମିତି କହୁଛି ହୋଇଥିଲା ଭାତ ଡାଲି ଆଉ ଚଟଣି ସମ୍ବାଳ ହୋଇଥିଲା ଶାଗ ଚଟଣି। ଚାକିରି ସାରିଲା ପରେ ଏବେ ସେ ମୋ ଦେଖନ୍ତୁ ଖେଳୁଛି, ତା ସହିତ ମୋତେ ଟିକେ ଖେଳିତେ ହେବ, ନହେଲେ ସେ ଏକଲା ଖେଳି ଖେଳି କାନ୍ଦିବ। ରଖୁଛି, ଟାଟା, ବାଏ ବାଏ।